ବ୍ରହ୍ମାଙ୍କର ଝିଅ ଜାତିରେ ମାଳିଆଣି ଯଶବନ୍ତୀପୁରେ ରହୁଥିଲେ ସେ ପୁଣି ଦିନେ ମାଳିଆଣି ହେ ମନରେ ଭାବିଲା କାହାକୁ ସେବା ମୁଁ କରିବି ବୋଲି ଏପରି ବିଚାରି ସେହି ନାରୀ ବର ଶିବଙ୍କୁ ପୂଜିବି ବୋଲି ଭାବିଲା ମନର ପୁଷ୍ପ ଚାଙ୍ଗୁଡ଼ାକୁ ହସ୍ତରେ ଧରିଲା ଶିବ ମନ୍ଦିରରେ ହାଜର ହୋଇଲା ତପସ୍ୟାରେ ବସିଥିଲେ ବ୍ରହ୍ମାଣ୍ଡ ଗୋସାଇଁ ତାଙ୍କ ଗଳେ ପୁଷ୍ପମାଳ ଦେଲା ଲମ୍ବାଇ ସେତେବେଳେ ଶ୍ରମ ଝାଳ ଦେହୁ ଗଳିଲା ଶିବଙ୍କ ମସ୍ତକ ପରେ ଯାଇ ପଡ଼ିଲା ସେତେବେଳେ ପ୍ରଭୁଙ୍କ ଯୋଗ ଭାଗିଗଲା କେଡ଼େ କଥା କଲୁ ଲୋ ଚଣ୍ଡାଳି ବୋଇଲା ଶ୍ରମ ଝାଳ ଯାକ ଦେହ ଦେଲୁ ପକାଇ ମୋର ଅଭିଶାପ ଏବେ ଘେନଲୁ ତୁହି ଏହି କ୍ଷଣି ମର୍ତ୍ତ୍ୟପୁରକୁ ଚଳିଯିବୁ ଚଣ୍ଡାଳ ଯୋନିରେ ଯାଇ ଜନ୍ମ ଲଭିବୁ ସେତେବେଳେ କୁମାରୀ ଦିଅ ଇ ଉତ୍ତର ମୋ ବିନତି ଘେନ ଆହେ ଡମ୍ବରୁ ଧର ମର୍ତ୍ତ୍ୟପୁରରେ ମୁଁ ହିଁ ଜନ୍ମ ହେବି କିପରି ମୋହର ଜୀବନ ପୋଷିବି ସେତେବେଳେ ପଞ୍ଚାନନ ଦିଅନ୍ତି ଉତ୍ତର ରାଜନ ଉକିରି ତୁ କରିବୁ ସତ୍ୱର ରାଜାଙ୍କର ବାଡ଼ି ତାକି ତୁ ହିଁ ଖଟିବୁ ଦେଉଳ ଅଟାଳିକା ତା ଓଳକି ଦେବୁ ଚନ୍ଦନ ଛେରାକୁ ନେଇ ପକାଇଦେବୁ ଏହିପରି କର୍ମ ମାନ ତୁ ହିଁ କରିବୁ ମଙ୍ଗଳାମୂର୍ତ୍ତି ଗୋଟେ ସ୍ଥାପନ କରିବୁ ଘର ଇଷ୍ଟ ସୁମରି ତାଙ୍କୁ ପୂଜା କରିବୁ ସେତେବେଳେ କୁମାରୀ ଦେହ ତ୍ୟାଗ କଲା ମର୍ତ୍ତ୍ୟପୁରରେ ଯାଇ ଜନ୍ମ ଲଭିଲା ସନାତନ ବୋଲି ହେ କହାଡ଼ି ଘର ତା ଦୁହିଁ ତା ହୋଇଣ ଜନ୍ମିଲା ସତ୍ୱର ଏହିପରି କିଛି ଦିନ ତହୁଁ ବହିଗଲା ପରି କିଛି ଦିନ ତାର ବହିଗଲା ପ୍ରଭୁଙ୍କର କଥା ତାର ସ୍ମରଣ ହେଲା ରାଜନ ଉକିରି ସେହି ଯାଇ ଖଟିଲା ଚନ୍ଦନ ଛେରାକୁ ନେଇ ପକାଇ ଦେଲା।